ହାଏ ଫ୍ରେଣ୍ଡ୍ସ, ଷ୍ଟୁଡ଼ିଓ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡ୍ସ, ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆଜିଠାରୁ, ମାନେ ଏଇ ଭିଡ଼ିଓଠାରୁ, ମୁଁ ଆପଣମାନଙ୍କୁ ଯେତେ ସାରା ଆପ୍ଲିକେସନ୍ ଆପଣଙ୍କୁ ଦେବି, ତ ଆପଣମାନେ ଆଖି ମୁଜିକି ସେ ଆପ୍ଲିକେସନ୍ରେ କାମ କରିବେ। କାରଣ ସେ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଏବଂ ଯଦି ଆପଣଙ୍କୁ ସେ ଆପ୍ଲିକେସନ୍ରେ ପେମେଣ୍ଟ ନ ମିଳୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି। ସିମ୍ପଲି ମୋର ହ୍ୱାଟ୍ସଆପ୍ ନମ୍ବର୍ରେ ଆପଣ ଗୋଟେ ମେସେଜ୍ ଲେଖି ପଠାଇବେ ଯେ ମୋତେ ଭାଇ ଏଇ ଆପ୍ଲିକେସନ୍ରୁ ପେମେଣ୍ଟ ମିଳିଲାନି, ତେଣୁ ଆପଣଙ୍କର 24 ଘଣ୍ଟା ଭିତରେ ନିହାତି ଭାବରେ ପେମେଣ୍ଟ କରିଦେବି। କାରଣ ଆଜିଠାରୁ ମୁଁ ଆପଣମାନଙ୍କୁ ପୁରାପୁରି 100 ଏବଂ ରିଅଲ୍ ଆପ୍ଲିକେସନ୍, ମୁଁ ଆପଣଙ୍କୁ 100% ରିଅଲ୍ ଆପ୍ଲିକେସନ୍ ସବୁ ଦେବାକୁ ଯାଉଛି, ତେଣୁ ଆପଣ ନିହାତି ଭାବରେ ୟୁଜ୍ କରିବେ। ଆପଣ ଯଦି ଭାବୁଥିବେ ଯେ ମୁଁ ରେଫର୍ ଆଣ୍ଡ ରିଅନ୍ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି, ସେଇଟା ଭୁଲ କଥା। କାରଣ ରେଫର୍ ସବୁ ପିଲା କରିପାରିବେନି, ଆମ ଭଳିଆ ଯଦି ୟୁଟ୍ୟୁବର୍ କିଛି ଜଣ ଥିବେ ତ ସେମାନେ ରେଫର୍ କରିକି 200-300 ଇନକମ୍ କରିପାରିବେ, କିନ୍ତୁ ଆଉ ଯେତେ ସବୁ ଜେନେରାଲ୍ ଲୋକ ରହିଲେ ସେମାନେ କେବଳ ସେଲ୍ଫ ଅର୍ନିଂ ହିଁ କରିପାରିବେ। ମାନେ ଗୋଟେ ଆପ୍ଲିକେସନ୍ ଦିନକୁ ଧର ମିନିମମ୍ ଯଦି 10 ଟଙ୍କା ଇନକମ୍ କଲେ, ତ ମୁଁ ଆପଣଙ୍କୁ ଯାହା ହେଲେ ବି 2-3 ଆପ୍ଲିକେସନ୍ ପ୍ରତିଦିନ ଦେଉଛି, ଯାହାହେଲେ ମିନିମମ୍ ଗୋଟେ ତ ଆପ୍ଲିକେସନ୍ ଦେଉଛି, ତେଣୁ ଆପଣ ଏତି ଏମିତି 4-5 ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କର ନିହାତି ଭାବରେ ଦିନକୁ ଇନକମ୍ 50-60-70 ହେଇଯାଉଛି, ତେଣୁ ନିହାତି ଭାବରେ ଆପଣ ୟୁଜ୍ କରିବେ। ତ ସିମ୍ପଲି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 2 ଆପ୍ଲିକେସନ୍ ବିଷୟରେ କହିବି, ଏବଂ 2 ଆପ୍ଲିକେସନ୍ ଆପଣ ୟୁଜ୍ କରିବେ, ମୁଁ ଯଦି ପେମେଣ୍ଟ ନ ମିଳିବ ତ ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କିନ୍ତୁ ପେମେଣ୍ଟ ଆପଣ ରିଡିମ୍ କରିକି ନିହାତି ଭାବରେ ଆପଣ 24 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। କାରଣ ସେଇଟା ସବୁ ଆପ୍ଲିକେସନ୍ ସେଇଟା ଗୋଟେ ରୁଲ୍ ଯେ ଆପଣଙ୍କୁ 24 ଘଣ୍ଟା ନିହାତି ଭାବରେ ୱେଟ୍ କରିବାକୁ ପଡ଼ିବ, ଏବଂ 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି ନ ମିଳୁଛି, ତେଣୁ ଆପଣ ନିହାତି ଭାବରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ। ତ କ'ଣ ସେ 2 ଆପ୍ଲିକେସନ୍, ଚାଲନ୍ତୁ ସିମ୍ପଲି ଜାଣିନେବା। ତ ଫ୍ରେଣ୍ଡସ୍, 2 ଆପ୍ଲିକେସନ୍ର ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗୋଟେର ନେମ୍ ରହୁଛି ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ, ଏବଂ ଆଉ ଗୋଟେ ନେମ୍ ରହୁଛି ୱେବସାଇଟ୍ ହୋଷ୍ଟିଂ। ତ ଏଇ 2 ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସିମ୍ପଲି ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ଫଟାଫଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏ ଆପ୍ଲିକେସନ୍ 2 ଇନଷ୍ଟଲ୍ କରିଦିଅନ୍ତୁ। ତ ସିମ୍ପଲି ମୁଁ ପ୍ରଥମେ ଚାଲନ୍ତୁ ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ଯେଉଁ ଫାଷ୍ଟ ଆପ୍ଲିକେସନ୍ ରହିଛି, ତ ତାକୁ ଓପନ୍ କରି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, 2 ଆପ୍ଲିକେସନ୍ର କାମ ପୁରାପୁରି ସେମ୍, ପୁରା ଡିଟୋ ସେମ୍ କହିବାକୁ ହେଲେ, ତେଣୁ ମୁଁ ଆପଣଙ୍କୁ ପ୍ରଥମ ଆପ୍ଲିକେସନ୍ଟି ଭଲ ଭାବରେ ବୁଝାଇ ଦେଉଛି, ତ ଦ୍ୱିତୀୟ ଆପ୍ଲିକେସନ୍ଟି ପୁରା ଡିଟୋ ସେଭଳିଆ, ବୁଝିବା ବି କିଛି ନାହିଁ, ପୁରା ବହୁତ ସିମ୍ପଲ୍। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଇଠି ଦେଖାଉଥିବେ ଲେଖା ହେଇଛି ତଳେ କ୍ରିଏଟ୍ ଆକାଉଣ୍ଟ, କାରଣ ଆମେ ଆଗରୁ ତ ଏଇ ଆପ୍ଲିକେସନ୍ ଆକାଉଣ୍ଟ ବନେଇ ନଥିଲା ନା, ତେଣୁ କ୍ରିଏଟ୍ ଆକାଉଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ, ଏବଂ କ୍ରିଏଟ୍ ଆକାଉଣ୍ଟ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଆକାଉଣ୍ଟ ବନେଇ ଦେବେ। ତ ଆକାଉଣ୍ଟ ବନେଇବାକୁ ହେଲେ ପ୍ରଥମେ ଆସିଲା ରେଫରାଲ୍ କୋଡ଼୍, ତ ରେଫରାଲ୍ କୋଡ଼୍ ଆପଣଙ୍କୁ ମୁଁ ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ସିମ୍ପଲି ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପଣ ନିହାତି ଭାବରେ ଜାଣିପାରିବେ। ପ୍ରଥମ ଲିଙ୍କ୍ଟା ଯେଉଁ ମୁଁ ପ୍ରଥମେ କ'ଣ କରିଥିବି ନା, ଏଇ ଆପ୍ଲିକେସନ୍ର ନେମ୍ ସହିତ ଏହାର ଲିଙ୍କ୍ ଦେଇଦେବି, ତା ତଳେ ଏଇ ଆପ୍ଲିକେସନ୍ର ରେଫରାଲ୍ କୋଡ଼୍। ଫାଷ୍ଟ ଆପ୍ଲିକେସନ୍ ଗଲା, ତ ସେକେଣ୍ଡ ଆପ୍ଲିକେସନ୍ ଯେଉଁଟା କହିଥିଲି ୱେବସାଇଟ୍ ହୋଷ୍ଟିଂ, ତ ତା'ର ସେମିତି ନେମ୍ ଦେଇକି ତା ଲିଙ୍କ୍ଟା ଦେଇଦେବି, ତା ତଳେ ତା ରେଫରାଲ୍ କୋଡ଼୍, ଏମିତି ଦେଇଦେଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ। ତ ଏଇଟା ରହିଲା ହେଉଛି ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ, ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଫାଷ୍ଟ ଦେଇଦେବି, ଏବଂ ତା ତଳେ ତା'ର ଏଇ ଆପ୍ଲିକେସନ୍ର ରେଫର୍ କୋଡ଼୍ ଆପଣଙ୍କୁ ଦେଇଦେବି। ତ ଏଠି ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଖିକି ଏଠି ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିବେ, ଏବଂ ରେଫରାଲ୍ କୋଡ଼୍ଟି ପୁଟ୍ କରିସାରିଲା ପରେ ଏଠି ଆପଣଙ୍କର ନେମ୍ ଦେଇଦେବେ, ତା'ପରେ କଣ୍ଟାକ୍ଟ ନମ୍ବର ଦେଇଦେବେ, ତା'ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି ସେଇ ପାସୱାର୍ଡ଼ଟି ଦେଇଦେବେ, ଏଣ୍ଟର୍ ପିନ୍ ଯେଉଁ ଲେଖା ହେଇଛି, ତା'ପରେ ଏଠି କନଫର୍ମ ପିନ୍ ବା କନଫର୍ମ ପାସୱାର୍ଡ଼, ତ ସେଇଟାକୁ ଦେଇସାରିଲା ପରେ ଏଠି ସିମ୍ପଲି ସାଇନ୍ ଅପ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା, ଆପଣ ପୂର୍ବରୁ ଯେଉଁ ନମ୍ବର୍ଟି ଦେଇକରି ସେଠି ସାଇନ୍ ଇନ୍ କରିଥିଲେ, ଏଠି ଯେଉଁ ନମ୍ବର୍ଟି ଦେଇକରି ଏଠି ଆପଣ ଯେଉଁ ସାଇନ୍ ଇନ୍ କରିଥିଲେ, ତ ସିମ୍ପଲି ଆପଣ ସେଇ ନମ୍ବର୍ଟିକୁ ଆଉଥରେ ଦେଇଦେବେ, ଏବଂ ଯେଉଁ ପାସୱାର୍ଡ଼ଟି ଦେଇଥିଲେ ସେ ପାସୱାର୍ଡ଼ଟିକୁ ଆଉଥରେ ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ତା'ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଇଟା ଏଇ ଇଣ୍ଟରଫେସ୍ରୁ ଦେଖିକି ହିଁ ଆପଣ ଜାଣିପାରୁଥିବେ ଯେ ଏଇଟା ପୁରାପୁରି ସେଲ୍ଫ ଅର୍ନିଂ ଆପ୍ଲିକେସନ୍, ଏଥିରେ କାହାକୁ ଆପଣ ରେଫର୍ କରିବା ଦରକାର ନାହିଁ, ଯେ କାହା ଗୋଡ଼ତଳି ପଡ଼ିବା ଦରକାର ନାହିଁ, ଯେ ଭାଇ ତୋ ଫୋନ୍ ଟିକେ ଦେ, ମୁଁ ଟିକେ ରେଫର୍ କରିବି ତୋତେ ଏ ଆପ୍ଲିକେସନ୍ଟା ଡାଉନଲୋଡ଼୍ କର, କାହାକୁ କିଛି କହିବାର ନାହିଁ, ବାସ୍ ନିଜେ ହିଁ ଆପଣ ଅର୍ନିଂ କରନ୍ତୁ ଏବଂ ନିଜେ ହିଁ ଟଙ୍କା କମାନ୍ତୁ। ତ ସିମ୍ପଲି ଦେଖାଉଥିବେ ଏଠି ଆପଣଙ୍କୁ ଆପଣଙ୍କ ସାମ୍ନାରେ ଇମ୍ପ୍ରେସନ୍ ଦେଇ ଦେଖାଉଥିବେ, 60 ଇମ୍ପ୍ରେସନ୍ ଆମକୁ କରିବାକୁ କହିଛି, ତା ସହିତ କ୍ଲିକ୍ 2 ଦେଇଛି ଏବଂ ଇନଷ୍ଟଲ୍ 4 ଦେଇଛି। ତ ଏଇଠି ଆପଣ କ'ଣ କରିବେ ନା, ସିମ୍ପଲି ଏଠି ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଆପଣ ସାମ୍ନାରେ ଗୋଟେ ଆଡ୍ ଆସୁଛି, ତ ସିମ୍ପଲି ଏଠି ଆଡ୍ଟିକୁ କଟ୍ କରିଦେବେ। ତ ଆଡ୍ଟିକୁ କଟ୍ କରିସାରିଲା ପରେ ଏଠି ଦେଖନ୍ତୁ 10-12 ସେକେଣ୍ଡର ମୋତେ ଟାଇମିଂ ଚାଲିଲା, ତ ଏଇ 10-12 ସେକେଣ୍ଡର ଟାଇମିଂ ଯେତେବେଳେ ଆପଣଙ୍କର ସରିଯିବ, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଏଠି ଦେଖିବାଥିବେ ଆଉ 3 ସେକେଣ୍ଡ ରହିଲା, ତ ଏଠି ଦେଖିବାଥିବେ 3 ସେକେଣ୍ଡରୁ ହିଁ ସେଇଟା କଟ୍ ହୋଇଗଲା, ତ ଏଠି ଦେଖିବା ଇମ୍ପ୍ରେସନ୍ ଆମର କାଉଣ୍ଟିଂ ହୋଇଚାଲିଛି। ତ 60 ଇମ୍ପ୍ରେସନ୍ ମୁଁ ଏଠି 2 ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲି। ତା'ପରେ ସେମିତି ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିବେ, ଏବଂ ଷ୍ଟାର୍ଟ ଅପ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ସେମିତି ଇମ୍ପ୍ରେସନ୍କୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଏଇଟା ସବୁ ଭିଡ଼ିଓରେ ହିଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ କେମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ ବା କେମିତି ଆପଣ କ୍ଲିକ୍ କମ୍ପ୍ଲିଟ୍ କରିବେ, ତ ଏମିତି ଆପଣ କରିପାରିବେ। ତ ଏଠି ଦେଖନ୍ତୁ ଏମିତି ଆପଣ ସାମ୍ନାରେ ଯେତେବେଳେ 3 ସେକେଣ୍ଡରୁ ସେଇଟା କଟ୍ ହେଉଛି, ମାନେ 10-12 ସେକେଣ୍ଡ ଟାଇମ୍ରୁ 3 ସେକେଣ୍ଡ ମାତ୍ର ଆପଣଙ୍କୁ ଏଠି 9 ସେକେଣ୍ଡ 8 ସେକେଣ୍ଡ ଗୋଟେ ଇମ୍ପ୍ରେସନ୍ ରହୁଛି। ତ ସେମିତି ଷ୍ଟାର୍ଟ ଅପ୍ରେ କ୍ଲିକ୍ କରିକି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ।
तो फ्रेंड्स सेमती जितेबाला आपण इम्प्रेसन कम्प्लीट कर चलिए तो जितेबाला एठी आपनकर सपोज 10टा इम्प्रेसन होगा तो 10टा इम्प्रेसन पर आपण जितेबाला सेमती स्टार्ट ऑप्शन पर क्लिक करबे तो स्टार्ट ऑप्शन पर क्लिक कर सला पर एठी आपनकु लिखि दबो जे डायरेक्टली एठी आपण क्लिक करंतु एठी आपण इंस्टॉल करंतु डायरेक्टली आपनकु एप्लीकेशन रे लिखि दबो जदी एठी लिखला जे क्लिक हियर तो आपण को करबे ना ए जो ऊपर बा तळे जो दुईटा ऐड आसी तो सिंपली तापर क्लिक कर देबे एवं क्लिक कर सला पर सिटी जाई कि 10 रु 15 सेकंड वेट कर जे से जोठी जाई कि से ऐड खोलिबो तो आपनकर क्लिक वाला टास्क मध्ये कंप्लीट हे जीवो तो क्लिक वाला टास्क कंप्लीट होगा सेमती जी आप कह इनस्टल करूँ जमी आप स्टार्ट अप्रे क्लिक करते तो स्टार्ट अप्रे क्लिक कर सारा सी लिखे जे इनस्टल दिस आड खाली जी इनस्टल वाई लिखीदेला तो आप जो आड अप्रे क्लिक कर आप प्ले स्टोर जाए आप्लिकेसन को इनस्टल करते इनस्टल वाला टास्क कंप्लीट हो तो एमती आप इम्प्रेसन कंप्लीट करेंगे तार सहित क्लिक कंप्लीट करेंगे तार सहित इनस्टल कंप्लीट करेंगे तो सबकि आप टास्क कंप्लीट कर दूसरी तो आप सीम्पली थ्री लाइन अप्रे क्लिक करेंगे थ्री लाइन अप्रे क्लिक कर सारा देखिदेवे जैसे आप इयरनिंग के तो पॉकेट बैग जो ऑप्शन रही है तो क्लिक करेंगे क्लिक कर सारा आप इयरनिंग के शो कर मोटे जीरो जीरो शो करें जो टोटाल सब टास्क कंप्लीट कर दूसरी सबू नहीं जितेबाला आपको गोटे क्लिक कर दूसरी गोटे इनस्टल कर दूसरी तो सीट आपटे आप बालान्स शो कर चलो जो आप षाठी इम्प्रेसन सहित क्लिक दुईटी सहित चारोटी इनस्टल कर दूसरी तो आप इयरनिंग मिनिमम 15 पाखापाखी हो तो हो सारा ये देखा थ्री लाइन पर क्लिक करेंगे आप सिंपली रिडीम मारदेवे तो रिडीम करा कहे ये सिंपली रिडीम ऑप्शन पर क्लिक करेंगे और रिडीम ऑप्शन पर क्लिक कर सारा ये सिंपली देखा लिखाई छः टाँग जो आपर ये आम रिडीम करेंगे तो जितेबाला आप वालेट छः टाँग हो तो ये सिंपली रिक्वेस्ट ऑप्शन पर क्लिक कर आप देखा आम बालान्स किसी ना जितेबाला आप टोटाल आप टास्क कंप्लीट कर दूसरी तो आप 15 मिनिमम 15 पाखापाखि 10 रु 15 भितर आप रनिंग होतीदिन ये काम कर प्रतिदिन ये रिडीम लगे पारे एवं फ्रेंड्स मुझे पूर्व कहीदेगी कि आपको 24 घंटा भितर निहत पेमेंट मिल जाओ 24 घंटा जो मैंने आमर ये शनिवार आप रिडीम लगुँ तो रविवार सेटा तो बंद थाए आपको सोमवार मिल जाओ कि आप आज रिडीम लगुँ मनकर आज है बुधवार तो आज ये रिडीम लगुँ करके आपको का गुरुवार निहतर पेमेंट मिल जाओ तो एमती आप रिडीम कर 24 घंटा भितर निहतर पेमेंट पारे जदि आपको पेमेंट न मिलूँ 24 घंटा भितर डायरेक्टली मतलब ह्वाट्सअप मेसेज करेंगे तो ये सेमती देखा थ्री लाइन में क्लिक करें रिडीम सीठी सेयार तो सेयार बेसी सिस्टम ना कि आप सेल्फ अर्निंग भल भाव करेंगे तो फ्रेंड्स यहाँ थी फास्ट आप्लिकेसन जार नेम थी इन्वेस्टमेंट मैनेजमेंट तो सेकंड आप्लिकेसन सेमती डिटो से ही भाया कारण मुझे फास्ट आप्लिकेसन टाक जो मैं भल भाव बुझेली कारण सेकंड आप्लिकेसन भी डिटो से ही भाया काम आपको सेकंड आप्लिकेसन लिंक वीडियो डिस्क्रिप्शन देदेगी वेबसाइट होस्टिंग लिखिकी तो साइड में तार लिंक देदेवी और तार रेफरल कोड तार तले देदेवी तो डिटो यार जो भाया काम एथेद से भाया काम एमती आप अर्निंग करेंगे तो ये दुईटा आप्लिकेसन जी आप भाथे जो मोटे गोटे आप्लिकेसन मतलब 10 रु 15 मिले मुझे कहीं यूज करी कितु आपत दुईटा आप्लिकेसन यूज करते ना गोटे दिन अर्निंग आपर 30 टाँग हो मुझे जी आपको एमती प्रतिदिन गोटे दुईटा आप्लिकेसन दूसरी तो आपको जब 10टा आप्लिकेसन यूज कर ना दिनक 100 टाँग आप इनकम कर पार्टी तो आप हिसाब से भावत आप खाली भावन जो गोटे आप्लिकेसन में मात्र 10 टाँग कमे ये मोर किसी लाभ होनी तो आपड़ी किसी भी करेंगे आप बसिका समय शोवा समय ये काम करें तो फ्रेंड्स बास ये आज भिडियो तो आशा करीडियोटी भल लगे तो भिडियो को लाइक निहत लाइक करते चैनल को जब सब्सक्राइब करना निहत सब्सक्राइब कर दिंतु तो रोचे भिडियो देखते आपको बहुत बहुत धन्यवाद।